ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ଭ୍ୟାକ୍ସିନ୍ ଗୋଳାଯିବ ଏବଂ ଚିକ୍ସମାନଙ୍କୁ ଦିଆଯିବ। ପ୍ରଥମେ ଆମେ ପାଣି ଯେଉଁ ଥାଏ ଭ୍ୟାକ୍ସିନ୍ରେ, ସେଥିରୁ ପାଣିଟା ନେବା ସିରିଞ୍ଜରେ। ଏମିତି ଦେଖନ୍ତୁ, ଅଳ୍ପ କିଛି ପାଣି ପ୍ରଥମେ ନେଇ ତାକୁ ପାଉଡ଼ରରେ ମିଶାଇବା। ପାଉଡ଼ରରେ ମିଶାଇଲା ପରେ ସେ ପାଣିଟା ମିଶିଯିବ ଭଲ ଭାବେ। ତାକୁ ହଲେଇକି ଗୋଳେଇ ଦେବା। ତାପରେ ପୁଣି ସେଥିରୁ ବୋଟଲରୁ ନେଇ ସେ ଡ୍ରପର୍ ଯେଉଁଟା ଦିଆଯିବ, ସେଇଥିରେ ଆମେ ପୂରେଇ ଦେବା। ପୂରେଇକି ଭଲ ଭାବେ ଝିକିଦେବା। ଆପଣ ଦେଖିପାରୁଥିବେ କେମିତି ତା ଭିତରୁ କାଢ଼ି ନିଆଯାଉଛି ସବୁ। ଟିକେ ବି ରଖିବେନି, ଟୋଟାଲଟା ନେଇନେବେ। ଏଥର ଦେଖନ୍ତୁ କେମିତି ସିରିଞ୍ଜରେ ପୁରା ଯାଉଛି। ତାକୁ ପୁଣି ଭଲ କରି ଝିକି ଦେବେ। ଝିକିଲା ପରେ ତାକୁ ଆପଣ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ କେମିତି ଚିକ୍ସକୁ ଧରାଯିବ, ଦେବା ପାଇଁ କେମିତି ପ୍ରିପେୟାର କରାଯିବ। ଏଇଟା ହେଲା ଆପଣଙ୍କର ଗୋଟେ ଚିକ୍ସ, 7 ଦିନ ଚିକ୍ସ। ଆପଣ ତାର ଆଖିକୁ ଭଲ ଭାବେ ଖୋଲି ପ୍ରତି ଆଖିରେ ବୁନ୍ଦାଏ ଲେଖାଏଁ ପକାଇବେ। ଗୋଟେ କୁକୁଡ଼ାକୁ ଗୋଟେ ବୁନ୍ଦା। ଏଇ ଦେଖନ୍ତୁ, ସିଏ ତା ପାଟି ଭିତରକୁ ପଳେଇଲା। ପୁଣି ନେକ୍ସଟ ଦେଖନ୍ତୁ କେମିତି ଦିଆଯାଉଛି। ଆପଣ ଦେଖିପାରୁଥିବେ ଆଖିରେ କେମିତି ଗୋଟେ ବୁନ୍ଦା ପକାଗଲା। ଏହିପରି ଭାବେ ଆମେ ଆପଣ ସମସ୍ତ ଚିକ୍ସକୁ ଆପଣ ଏମିତି ପକାଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।